ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସ୍ୱାଗତ କରୁଛି। ତ ନେଇ ଆସିଲି ଆଉ ଗୋଟେ ନୂଆ ଭିଡ଼ିଓ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ରୋଷେଇର ଭିଡ଼ିଓ ମୁଁ ଆଣିଛି। ତ ଏଇଟା ବି ରୋଷେଇର ଭିଡ଼ିଓ ଫାର୍ଷ୍ଟ ଟାଇମ୍। ତାପରେ ଏଇଟା ମୁଁ ଯେଉଁଟା ବି କରିବି, ସେଇଟା ବି ମୋର ଫାର୍ଷ୍ଟ ରୋଷେଇ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏମିତି ଗାଜରକୁ ପୁରା ମାନେ ଚୋପା ଛଡ଼େଇକି ଧୋଇକିରି ରଖିଛି। ତ ତାକୁ ଗ୍ରେଟ୍ କରିବା ଚାଲନ୍ତୁ। ଏମିତି ଛୋଟ ଛୋଟ ପିସ୍ରେ ଗ୍ରେଟ୍ କରିଦେବେ। ତ ଗ୍ରେଟର୍ରେ ଏମିତି ଧରିକି ଗ୍ରେଟ୍ କରିଦେବେ। ନହେଲେ ଆକୁ ଖଣ୍ଡ ଖଣ୍ଡ କରିକି ବି ପ୍ରେସର୍ କୁକର୍ରେ ଏକାଥରେ ଟିକେ ସିଝେଇକି କରିପାରିବେ। ତ ମୁଁ ଏମିତି ଭାବିଲି ଗ୍ରେଟ୍ କରିକିରି କରେଇରେ ଭାଜି ନେବି। ତ ଏମିତି କରିଥିଲି। କରେଇ ଗରମ କରିକିରି ମୁଁ ଏଠି 2ରୁ 3 ଚାମଚ ଘିଅ ପକେଇକିରି ଗରମ କରିଦେଇଥିଲି। ତାପରେ ସେଠି ଏଠି କାଜୁ, ପେସ୍ତା ବାଦାମ ତାକୁ ପକେଇ ଭାଜିବି। ତ ସେଠି କ୍ଷୀର ଆମର କଞ୍ଚା କ୍ଷୀର, ମୁଁ ପୁରା କଞ୍ଚା କ୍ଷୀର ପୁରା ଗରମ କରୁଛି। ତ ଆପଣଙ୍କ ପାଖରେ ଯଦି ସିଝା କ୍ଷୀର ଥିବ, ତାହେଲେ ତାକୁ ଆଡ଼୍ କରିପାରିବେ। ତ ମୋ ପାଖରେ କଞ୍ଚା କ୍ଷୀର ଥିଲା, ତ ମୁଁ ଆଗ ଫୁଟେଇକିରି ତାପରେ ସେଥିରେ ଆଡ଼୍ କରିବି। ତାପରେ କାଜୁ ପେସ୍ତା ଚାଲନ୍ତୁ ଭାଜିବା ଏ ଗରମରେ। ତ ଭାଜି ସାରିଲା ପରେ ଟିକେ ଜଷ୍ଟ କାଜୁ ପେସ୍ତା ନାଲି ପଡ଼ିଗଲା ପରେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ତ ଏମିତି ନାଲି ପଡ଼ିବା ପର୍ଯ୍ୟନ୍ତ ଆକୁ ଭାଜିବେ। ତ ଏଇଟା ମୁଁ ଏଇ ଗାଜର ହଲୁଆଟା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତ କେବେ ମୁଁ କରିନଥିଲି। ତ ମୋ ସାଙ୍ଗଠୁ ବୁଝିକରି ଏଇଟା କରୁଛି। ତ ଯାହା ବି ଭୁଲ ହେଇଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କରେଇବେ। କାଜୁ ପେସ୍ତା ଭାଜି ସାରିଲା ପରେ ଆଉ କିଛି ଘିଅ ଦେଇକି ସେଥିରେ ଗାଜର ଭାଜିବି। ତ ଗାଜର ସେ ପର୍ଯ୍ୟନ୍ତ ଯାଇ ଭାଜିବେ, ଯେଉଁ ପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି, ଆଉ ଗୋଟେ ବି ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ତ ସେଇ ପର୍ଯ୍ୟନ୍ତ ଯାଇ ଭାଜିବ। ତାପରେ ଭାଜି ହେଇସାରିଲା ପରେ, ତ ଭାଜି ସାରିଲା ପରେ ସେଥିରେ ମୁଁ କିଛି ଚିନି ପକାଇଛି। ଆପଣଙ୍କ ମିଠା ଅନୁସାରେ ଆପଣ କମ୍ ବହୁତ କରିପାରିବେ, କିନ୍ତୁ ଗାଜର ହାଲୁଆରେ ଟିକେ ମିଠା ହେଲେ ଭଲ ଲାଗିବ ସେଇଟା ଖାଇବା ପାଇଁ। ତ ମୁଁ କିଛି ଚିନି ପକାଇଛି, ଜଷ୍ଟ ସେଥିରେ ଟିକେ ହାଲକା ଲୁଣ ପକାଇଛି। ତ ସେଇଟା ଭାଜିବି। ଭାଜି ସାରିଲା ପରେ ସେଥିରୁ ଚିନିରୁ କିଛି ପାଣି ବାହାରିବ। ସେ ପାଣିଟା ମରିବା, ଚିନିରୁ ପାଣି ମରିଲା ପରେ ମୁଁ ଏଥିରେ କ୍ଷୀର ଆଡ଼୍ କଲି। ତ ଆପଣମାନେ କେମିତି କରନ୍ତି ପ୍ରୋସେସ୍ରେ, ମୋତେ ନିଶ୍ଚିନ୍ତ କହିବେ। ତ ଏଇଟା ହେଲା ମୋର ଫାଇନାଲ୍ ରେଜଲ୍ଟ। ତ ମୁଁ ଏମିତି କଲି ଆଜି ଗାଜର ହାଲୁଆ। ତ ହାଲକା ପାଣି ରଖିଛି ଟିକେ ଜଷ୍ଟ। ତ ଏଇଟା ମରିଯିବ, ଉଷୁମ ଅଛି ନା, ଥଣ୍ଡା ହେଲା ପରେ ପାଣିଟା ମରିଯିବ। ତ ଏଇଠି ଟିକେ ଡେକୋରେସନ୍ କରିଦେଇଛି ଟିକେ ତା ଉପରେ। ତ ଦେଖ କେମିତି ଖାଉଛି, କୁହ। ଆପଣମାନଙ୍କୁ ମୋ ଗାଜର ହାଲୁଆର ରେସିପି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, love you all.